Hi friends mane, happy Sri Ram Navami all of you. Welcome back Ganjam Professional Trader. ସାଙ୍ଗମାନେ ଲୋ ବଜେଟ୍ ଆଉ ଲୋ ମୋବାଇଲ ସେଟପ୍ରେ ବି ଆମେ ଟ୍ରେଡ଼ିଂ କରିପାରିବା। ସାଙ୍ଗମାନେ ମୁଖ୍ୟତଃ ଆମର ଟ୍ରେଡ଼ିଂ କରିବାକୁ ହେଲେ ଡିମେଟ୍ ଆକାଉଣ୍ଟ ଗୋଟେ ଦରକାର। ଆଉ ଡିମେଟ୍ ଆକାଉଣ୍ଟ ସହିତ ଗୋଟେ ଟ୍ରେଡ଼ିଂ ଭ୍ୟୁ ଆପ୍ଲିକେସନ୍ଟି ଗୋଟେ ଅଛି। ସେଇଥିରେ ଆମେ ଟେକ୍ନିକାଲ୍ ଆନାଲିସିସ୍ କରିପାରିବା, ଯେଉଁଥିରେ କି ମୁଁ ଦେଖାଉଛି ଏବେ ଆପଣଙ୍କୁ। ଦେଖନ୍ତୁ ଏଇଟା ଟ୍ରେଡ଼ିଂ ଭ୍ୟୁ ଏ ଆପ୍ଲିକେସନ୍ ମୁଖ୍ୟତଃ ଏଇଟା ଦରକାର ଆମକୁ ଯେତେବେଳେ ବି ଆମେ ଟ୍ରେଡ଼ିଂ କରିବା। ଏଇଟା ବହୁତ ସ୍ମୁଥଲି ଚାଲେ ଆଉ ବହୁତ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଆମକୁ ମିନିମମ୍ ଦୁଇଟା ରଖିବାକୁ ପଡ଼ିବ, କାହିଁକିନା ଆମେ କିଛି ଟ୍ରେଡ଼ିଂ କଲା ବେଳକୁ ଯେଭଳିକି କିଛି ପ୍ରଫିଟ୍ ଦେଖିବା ପାଇଁ ଆଉ କିଛି ଆମେ ଟେକ୍ନିକାଲ୍ ଆନାଲିସିସ୍ ବି କରିବାକୁ ପଡ଼ିବ। ସେଥିପାଇଁ ମିନିମାଇଜ୍ କରି ଗୋଟେ ପେଜ୍ଟି ରଖିବାକୁ ପଡ଼ିଥାଏ ଆମକୁ। ଆମର ଗ୍ରୋ ଆପ୍ରେ ହିଁ ସବୁକିଛି ହୋଇଯାଏ, ଟେକ୍ନିକାଲ୍ ଆନାଲିସିସ୍ ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ ସବୁକିଛି ହୋଇଯାଏ। ହେଲେ ବି ତଥାପି ହିଁ ସବୁକିଛି ଆନାଲିସିସ୍ ହୋଇଯାଏ, ହେଲେ ବି ତଥାପି ଆମେ ଟ୍ରେଡ଼ିଂ ଭ୍ୟୁ ଆପ୍ଟି ମଧ୍ୟ ରଖିଥିଲେ ଭଲ, କେତେବେଳେ ଟେକ୍ନିକାଲ୍ ଆନାଲିସିସ୍ କରିବା ପାଇଁ ସୁବିଧା ହୁଏ। ଓକେ ନା ଫ୍ରେଣ୍ଡସ୍, ଆମେ ତ ଦେଖିଥିଲୁ ପ୍ରିଭିୟସ୍ ଭିଡ଼ିଓରେ କେମିତି ଆମ ପ୍ରଫିଟ୍ ହୋଇଥିଲା, ତାହା କେମିତି ପ୍ରଫିଟ୍ କରିଥିଲୁ ମୋବାଇଲରେ ହିଁ ଟ୍ରେଡ୍ କରିକି। ବହୁତ ସହଜରେ ଟେକ୍ନିକାଲ୍ ଆନାଲିସିସ୍ କରିପାରିବା। ଏଥିରେ ବି ଦେଖନ୍ତୁ, ଏଇଥିରେ ବି ଆନାଲିସିସ୍ କରିପାରିବା ଆମେ। ଏଇଟା ଦେଖନ୍ତୁ, ଏଇଟା ଆମର ମେରିକାଲ୍ ଆସେଟ୍ସ ଏଇଟା ଅଛି। ଅଲ୍ ଟାଇମ୍ ହାଇ କେତେ, 5 ଇୟର୍ସର ପରସେଣ୍ଟେଜ୍ କେତେ ଆସିଛି, ଏସବୁ ଦେଖିପାରିବା। ଏଇଥିରେ ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ ବି କରାଯାଏ। ଆଉ ଆମର ରହିଲା ଆମର ଚାର୍ଟ ପ୍ୟାଟର୍ନ ଦେଖନ୍ତୁ। ଚାର୍ଟ ପ୍ୟାଟର୍ନ ଆମର କିଭଳି ଚାଲିଛି କ'ଣ, ଏସବୁ ଦେଖାଏ ଏଇଥିରେ। ସବୁକିଛି ଜାଣିବା ଫ୍ୟୁଚର୍ସ ଅପସନ୍ସ କେମିତି କରାଯାଏ ଏଇ ଗ୍ରୋ ଆପ୍ରେ, ଆଉ କ୍ରିପ୍ଟୋରେ ବି କେମିତି ଇନଭେଷ୍ଟମେଣ୍ଟ କରାଯାଏ, ତାହା ସବୁକିଛି ଜାଣିବା ଫ୍ରେଣ୍ଡସ୍। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। କଲେ ସବୁକିଛି ଜାଣିବା, ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ ଏଥିରୁ। ଆଉ ବହୁତ କିଛି ଶିଖିବାକୁ ମିଳିବ ଏଇଥିରୁ, ବହୁତ କିଛି ଶିଖିବାକୁ ମିଳିବ। ଆଉ ପ୍ରିଭିୟସ୍ ଭିଡ଼ିଓରେ ବି କୁହାହେଇଥିଲା ଏଇଟା କେମିତି ଆମେ ପ୍ରଫିଟ୍ କରିଥିଲୁ। ଏତିକି ଟୋଟାଲ୍ ପ୍ରଫିଟ୍ସ କେତେ 54% କେମିତି ଆମେ ପ୍ରଫିଟ୍ କରିଥିଲୁ ସେଇଟା କୁହାହେଇଥିଲା। ଏବେ ଟିକେ କମିଛି ତା'ର ପରସେଣ୍ଟେଜ୍। ଫିଚର୍ସ ଅପସନ୍ସ ବି କେମିତି କରାଯାଏ କ'ଣ, ତାହା ଆମେ ଦେଖିବା। ଆଜି ତ ମାର୍କେଟ୍ ବନ୍ଦ ଅଛି। ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।